ପ୍ରେଜ୍ ଦ ଲର୍ଡ। ନମସ୍କାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜିର ପ୍ରସଙ୍ଗଟି ଏହିପରି, ରାଗକୁ ଶାନ୍ତ କରିବାର ସହଜ ଉପାୟ। ରାଗକୁ ଶାନ୍ତ କରିବାର ସହଜ ଉପାୟ କ'ଣ? ଆପଣ ନିଜ ରାଗ ଯୋଗୁଁ ସବୁବେଳେ ଚିନ୍ତିତ ଅଛନ୍ତି କି? ଏହି ବିଷୟରେ ବାଇବଲ ଆମମାନଙ୍କୁ ଏକ ବହୁତ ବହୁତ ବଡ଼ ସହଜ ଉପାୟ ମଧ୍ୟ ଶିଖାଏ। ଈଶ୍ୱରଙ୍କର ବାକ୍ୟ ବାଇବଲରେ ପ୍ରକାର ଲେଖାଯାଏ। ଆମେ ସମସ୍ତେ ଧର୍ମଶାସ୍ତ୍ର ଖୋଲିବା। ହିତୋପଦେଶ 15 ପର୍ବ, ତାର 1 ପଦରେ ଏପରି ଲେଖାଯାଏ, "କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କଫ ଜନ୍ମାଏ।" ଯେତେବେଳେ ଆପଣଙ୍କ ଉପରେ ଲୋକ ରାଗ ଅଛି, ଆପଣ ରାଗ ବଦଳରେ ରାଗ ସହିତ ତାକୁ ଆପଣ ତାକୁ ଉତ୍ତର ଦିଅନ୍ତୁ ନାହିଁ। ଆପଣ ତାକୁ ସବୁବେଳେ ନମ୍ରତା, ଶାନ୍ତ ଭାବରେ ଉତ୍ତର ଦିଅନ୍ତୁ। ଏହା ଦ୍ୱାରା ସାମ୍ନା ବାଲା ଲୋକର କ'ଣ ହେବ? ଧୀରେ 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 ଶାନ୍ତ, ମାନେ ରାଗ ଶାନ୍ତ ହୋଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ଏହି ପଦରେ ଏହା ଶିକ୍ଷା ଦିଏ, କୋମଳ ଉତ୍ତର କ୍ରୋଧକୁ ଦମନ କରେ। ନମ୍ରତା, ଶାନ୍ତ ସହିତ ଆମେ ତାକୁ ଉତ୍ତର ଦେବା ଉଚିତ। ଏହା ଦ୍ୱାରା ସାମ୍ନା ବାଲା ଲୋକ ସେ ଧୀରେ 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 ରାଗକୁ ମଧ୍ୟ ଶାନ୍ତ ହୋଇଯାଏ। ମୁଁ ଆଶା କରେ ଆପଣମାନେ ବାକ୍ୟକୁ ବୁଝିଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।